ୟୁନିକ୍ ଡ୍ରାଇଭ୍ରେ ଯିବା, ମେଡ଼ିସିନ୍ ଗୋଟେ ଚେଞ୍ଜ କରିବାର ଅଛି, ଯିବା ମା ତାରିଣୀଙ୍କ ଦର୍ଶନ କରିବା, ଆଉ ଯେଉଁ ଜାଗାକୁ ଯିବାର ଅଛି ଆପଣଙ୍କୁ ମୁଁ ଦେଖାଇବି, ଅନିଶା ଠାକୁରଙ୍କ ଯିବା ତାର ବି ମଧ୍ୟ ଦେଖାଇବି। କୁହୁଡ଼ି ବହୁତ ଜୋର ହେଇଛି, କିଛି ବି ଦେଖାଯାଉନି ରାସ୍ତା ଠିକ୍ସେ, ତା ଭିତରେ ବି ଆମେ ଚାଲିଛନ୍ତି। ବହୁତ ସ୍ଲୋ ଗାଡ଼ି ଚଲାଇବାକୁ ପଡ଼ୁଛି, ମିନିମମ୍ଟା 30 ସ୍ପିଡ୍ ଗାଡ଼ିକି ରଖିବାକୁ ପଡ଼ୁଛି, ନହେଲେ ପାଖରୁ ଆଗକୁ ଦେଖାଯାଉନାହିଁ। ଆପଣ ଦେଖିପାରୁଥିବେ କୁହୁଡ଼ି ବହୁତ ଜୋର ହେଇଛି, ସକାଳ ବି ଆଉ ଜୋର ପଡ଼ି ଯାଇଥିଲା, ସେଥିପାଇଁ ମୁଁ ଲେଟ୍ରେ ବାହାରିଲି। ଚାଲନ୍ତୁ ଯିବା ଆଜି ଡ୍ରାଇଭ୍ରେ ରାଇଡ଼ର ସହିତ। ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଯାଇଛନ୍ତି, ବର୍ତ୍ତମାନ ଏଠି ମାଆଙ୍କ ଆଶୀର୍ବାଦ ନେଇସାରିଛୁ, ବର୍ତ୍ତମାନ ଆମେ ଯିବା ଆଗକୁ, ନାଗର ଭ୍ୟୁ ଆମେ ଆପଣଙ୍କୁ ଦେଖାଇବୁ। ଆଗରେ ଅଛି ଆମର ବ୍ରିଟିଶ ଟାଇମ୍ର ବ୍ରିଜ୍, ଏଇଟା ହେଉଛି ସେହି ବ୍ରିଜ୍ ଯେଉଁଟାକି ବ୍ରିଟିଶମାନେ ତିଆରି କରୁଥିଲେ, କୁହାଯାଇକି ଏଇଟା 17 ନଳ ବିଶିଷ୍ଟ ଅଛି ଦୁଇଟା। ଏବେ କାମ ଚାଲିଛି ସେପଟେ ନୂଆ ବ୍ରିଜ୍ ହେବ ଗାଡ଼ି ପାସ୍ କରିବା ପାଇଁ, ଯେହେତୁ ଏ ବ୍ରିଜ୍ ୱିକ୍ ହୋଇଗଲାଣି। ଦେଖନ୍ତୁ ଇଟାରେ ତିଆରି ହୋଇଛି ବ୍ରିଜ୍, ଫିର୍ ବି ବ୍ରିଟିଶ ଅମଳ ବ୍ରିଜ୍ ଷ୍ଟ୍ରଙ୍ଗ ଅଛି, ବହୁତ କିଛି ବି ହୋଇନାହିଁ କ୍ଷତି। ସକାଳେ କୁହୁଡ଼ିରେ ରାଇଡ୍ କରିବାର ମଜା ଅଲଗା, କିନ୍ତୁ ଗାଡ଼ି ମାତ୍ର ରହିବ 30ରେ, 20ରେ ଗାଡ଼ି ଚଲାଇବେ, ବେଶୀ ସ୍ପିଡ଼ ଚଲାଇବେନି, ଯେହେତୁ ଆଗକୁ କିଛି ଦେଖାଯାଏ ନାହିଁ, ଗାଡ଼ି ଆସିବ କ'ଣ କରିବେ। ତାପରେ ବି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବୋଟ୍ରେ ଯିବା ପାଇଁ, ସ୍ଲୋରେ ଗାଡ଼ି ଚାଲିବ, ଆଗରେ ପୁରା ରାସ୍ତା ଦେଖାହେଉନଥିବ, କୁହୁଡ଼ି ଥିବ, ଆଉ ଭାଇଙ୍କ ୟୁନିକ୍ ଷ୍ଟାଇଲ୍ କି ମାନିବାକୁ ପଡ଼ିବ। ଦେଖନ୍ତୁ କେତେ ଜିନିଷ ଭରିକି ନେଇଛନ୍ତି, ଗାଡ଼ିରେ ଯେତିକି ଟେବୁଲ ଚେୟାର ନ ଦେଇଛନ୍ତି ଇମ୍ପସିବୁଲ ଲାଗୁଛି ନେବା ପାଇଁ, କିନ୍ତୁ ବହୁତ ସୁନ୍ଦର ଭାବେ ସେ ପରିକି ନେଇଛନ୍ତି ବିକ୍ରି କରିବା ପାଇଁ। ବର୍ତ୍ତମାନ ଦେଖୁଥିଲେ କବିବର ରାଧାନାଥ ନାୟକ ତାଙ୍କ ଜନ୍ମପୀଠ, ଯେଉଁ ଜନ୍ମପୀଠ ଏଇଠି ହିଁ ସେ ଜନ୍ମ ହୋଇଥିଲେ, ଘର ବି ଆମେ ଆପଣଙ୍କୁ ଦେଖାଇଲୁ ଦୂରରୁ ଯେଉଁଠି ସେ ଜନ୍ମ ହୋଇଥିଲେ, ସେଟାକୁ ଏଇଟା ହେଉଛି ତାଙ୍କର ଗାଁ, ବହୁତ ସୁନ୍ଦର ହୋଇଛି ଏକ ଗାଁରେ। ଆମର ସ୍ୱର କେଦାରପୁରରେ ଯାଉଛି ଘର, ସ୍ୱର କେଦାରପୁର, ଆପଣମାନେ ବି ଆସିପାରିବେ ଏଠି ବୁଲିପାରିବେ, ରାଧାନାଥ ପୀଠଙ୍କ ଘର, ଲୋକମାନଙ୍କ ଗାଁ ଦେଖି ବୁଲି ଦେଖିପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନ ଆଗକୁ, ଆମର ଘାସୁଆ ଘଣ୍ଟା ପାଇଁକି ଯେଉଁଟା କହୁଛନ୍ତି, ଆଗକୁ ବହୁତ ସୁନ୍ଦର ପ୍ଲେସ୍ ଅଛି, ନଈ ପାଖରେ ନଦୀ ପାଖରେ ଜଙ୍ଗଲ ଭଳିଆ ଅଛି, ଏଠି ବି ଆସିକି ପିକନିକ୍ ସ୍ପଟ ଅଛି, ସେଇ ଜଙ୍ଗଲ ଦେଖି ଆପଣ।
ପୁଣି ଦେଖନ୍ତୁ ଅବସ୍ଥା ଖରାପ ରାସ୍ତାରେ ପୁରା ଲାଲଗୁଡ଼ି ପଡ଼ିଛି ଗଲା ଗାଡ଼ି ପୁଣି ମୋର ଲାଲ ହେଇଯିବ ତାକୁ ଧୋଇବାକୁ ପଡ଼ିବ କାଲି ଗାଡ଼ିକି ଧୋଇକି ପୁରା ରଖିଥିଲି ଏବେ ତ ଆମେ ପିଚ ରାସ୍ତା ଆଉ ପକ୍କା ରାସ୍ତା ଦେଇକି ଆସିଲେ ବର୍ତ୍ତମାନ ଦେଖନ୍ତୁ ଇଏ ହେଲା କେନାଲ ରୋଡ଼ ମେଣ୍ଟାଲ ମହରମ ରାସ୍ତା ଖାଲ ଢିପ ରାସ୍ତା ଦେଖିକି ଗାଡ଼ି ଚଲାଇବାକୁ ପଡ଼ିବ ଆଉ ଗାଡ଼ି ମଧ୍ୟ ପୁଣି ଖରାପ ହେବ ତାକୁ ପୁଣି ଧୋଇବାକୁ ପଡ଼ିବ ଆରେ ବାପରେ କେତେ କେତେ ବଡ଼ ଟୋଲ୍ଟା ଦେଖୁଛନ୍ତି ତ ରାସ୍ତାରେ କେନାଲ ରୋଡ଼ ସେ ହିଁ ହେବ ଏପର୍ଯ୍ୟନ୍ତ ପକ୍କା କିମ୍ବା ପିଚ ନ ହେଇଛି ଆଗକୁ ପକ୍କା ରାସ୍ତା ଲାଗୁଛି ଅଛି କି କ'ଣ ବଡ଼ ଗାଡ଼ି ଗୋଟେ ବି ଆସୁଛି ପାସ୍ ଦେବାକୁ ପଡ଼ିବ ଠିକ୍ ଅଛି ଚାଲନ୍ତୁ ଆଗକୁ ଦେଖିବା ଆମ ଡେଷ୍ଟିନେସନ୍ ପହଞ୍ଚିବା ପକ୍କା ରାସ୍ତା ପଡ଼ିଗଲା ବେଶୀ ବାଟ ପଡ଼ିଲା ନାହିଁ ମେଣ୍ଟାଲ ମହରମ ରାସ୍ତା ତେବେ ଆମେ ଇଜିଲି ଯିବା ଡେଷ୍ଟିନେସନ୍ର ପହଞ୍ଚିସାରିଛୁ ଏଠି ମା ମନିଷା ଠାକୁରାଣୀଙ୍କ ମନ୍ଦିର ପ୍ରଥା ଅଛି ଯଦି ଆପଣଙ୍କୁ ସାପ କାମୁଡ଼େ ତ ଏଠି ଫୁଙ୍କା ଝଡ଼ା କରିଯାଏ ନିଶ୍ଚିତ ଆପଣ ଏଠି ଭଲ ହେବେ ଆଶୀର୍ବାଦ ମାଆଙ୍କ ପାଇଲେ ତ ମନ୍ଦିର ତ ବନ୍ଦ ଅଛି ଭିତରକୁ ଯିବାନି ଜଷ୍ଟ ଆମେ ଆପଣଙ୍କୁ ବାହାରର ଭ୍ୟୁ ଦେଖାଉଛୁ ଦେଖିଲା ପରେ ଆମେ ବାହାରିଯିବା ଆମର ନେକ୍ସଟ ଡେଷ୍ଟିନେସନ୍ରେ ଏଇଟା ହେଲା ମାଆ ମନିଷାଙ୍କ ମନ୍ଦିର ସେଇଟା ଆମେ ଯେଉଁ ଆସୁଥିଲେ କେଦାରପୁରରେ ରାଧାନାଥଜୀଙ୍କ ଯେଉଁ ଆମର ଦେଖିଲେ କବିବର ରାଧାନାଥଙ୍କର ପୀଠ ଯେଉଁଟା ସେଇଟା ହେଲା କେଦାରପୁର ସୋରରେ ଯାଉଛି ଏଇଟା ହେଲା ଆପଣଙ୍କର ସିମୁଳିଆ ଚାଲୁଣିଗାଁ ପଞ୍ଚାୟତରେ ଯାଉଛି ମାଆ ମନିଷା ଠାକୁରାଣୀଙ୍କର ମନ୍ଦିର ତ ବହୁତ ସୁନ୍ଦର ଜାଗା ହେଇଛି